ଭାରତ ଉପରେ ପ୍ରାୟ 200 ବର୍ଷ ଶାସନ କରିଥିଲା ବ୍ରିଟିଶ ସାମ୍ରାଜ୍ୟ। ଆମକୁ ଜୋର ଜବରଦସ୍ତି ଶାସନ କରିଥିଲେ ଗୋରା ସାହେବ। ଆଜି ଇତିହାସ କଡ଼ଲି ଉଠାଉଛି। ଦିନେ ଭାରତୀୟଙ୍କୁ ଦେଖି ନାକ ଟେକୁଥିଲେ ବ୍ରିଟେନର ଫିରିଙ୍ଗି। ସେହି ଭାରତୀୟଙ୍କ ହାତରେ ପଡ଼ିପାରେ ବ୍ରିଟେନର ଶାସନ ଡୋରି। ହୁଏତ ଆଉ କିଛି ଦିନ ପରେ ବ୍ରିଟେନକୁ ଶାସନ କରିପାରନ୍ତି ଜଣେ ଭାରତୀୟ ବଂଶୋଦ୍ଭବ। ବ୍ରିଟେନର ପ୍ରଧାନମନ୍ତ୍ରୀ ଦୌଡ଼ରେ ଆଗରେ ଅଛନ୍ତି ଭାରତୀୟ ବଂଶୋଦ୍ଭବ ଋଷି ସୁନକ। ଆଉ ଜଣେ ଭାରତୀୟ ବଂଶୋଦ୍ଭବ ସୁଏଲା ବ୍ରାଭରମ୍ୟାନ୍ ବି ଅଛନ୍ତି ଏହି ରେସ୍ରେ। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଦଳ ଭିତରେ ବିରୋଧ ଯୋଗୁଁ ଇଚ୍ଛା ନଥାଇ ମଧ୍ୟ ଇସ୍ତଫା ଦେଲେ। ଖାଲି ପଡ଼ିଛି ଇଂଲଣ୍ଡର ପ୍ରଧାନମନ୍ତ୍ରୀ ପଦ। ଏଥିପାଇଁ ଆରମ୍ଭ ହୋଇଯାଇଛି ରେସ୍। କନଜରଭେଟିଭ ପାର୍ଟିର ନୂଆ ନେତା ଏବଂ ପ୍ରଧାନମନ୍ତ୍ରୀ ହେବା ପାଇଁ ଚାଲିଥିବା ରାଜନୈତିକ ଦୌଡ଼ରେ ସବୁଠାରୁ ଆଗରେ ଅଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ଋଷି ସୁନକ। ମଙ୍ଗଳବାର ସନ୍ଧ୍ୟାରେ ଶେଷ ହେଲା ପ୍ରଧାନମନ୍ତ୍ରୀ ପଦ ପାଇଁ ନାମାଙ୍କନ ଓ ପ୍ରଥମ ପର୍ଯ୍ୟାୟ ପ୍ରକ୍ରିୟା। ଏବେ ଲଢ଼େଇରେ ଅଛନ୍ତି ମୋଟ 8 ଜଣ ପ୍ରାର୍ଥୀ। ରିପୋର୍ଟ ଅନୁଯାୟୀ 42 ବର୍ଷ ବୟସ୍କ କଞ୍ଜରଭେଟିଭ୍ ନେତା ସୁନାକଙ୍କ ସପକ୍ଷରେ ସର୍ବାଧିକ ସଂଖ୍ୟକ ସାଂସଦଙ୍କ ସମର୍ଥନ ରହିଛି। ବ୍ରାଭରମ୍ୟାନ୍ ବି ଖୋଜି ଚାଲିଛନ୍ତି ସମର୍ଥନ। ମଜା କଥା ହେଲା, ଦୁଇ ଜଣ ପାକିସ୍ତାନୀ ବଂଶୋଦ୍ଭବ ସାଜିଦ୍ ଜାଭେଦ୍ ଓ ରେହମାନ ଚିସ୍ତି ବି ଚେଷ୍ଟା କରିଥିଲେ ବ୍ରିଟେନର ପ୍ରଧାନମନ୍ତ୍ରୀ ପଦ ପାଇଁ କଣ୍ଟେଷ୍ଟ କରିବାକୁ, କିନ୍ତୁ ସେମାନଙ୍କ ଆଶା ଆଶାରେ ରହିଗଲା। 20 ଜଣ ସାଂସଦଙ୍କ ସମର୍ଥନ ଯୋଗାଡ଼ କରି ନ ପାରିବାରୁ ଏମାନେ ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ହିଁ କଟିଗଲେ। ଗୁରୁବାର ହେବ ବ୍ରିଟେନ ପ୍ରଧାନମନ୍ତ୍ରୀ ପଦ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ଶେଷ ପର୍ଯ୍ୟାୟ ଭୋଟ ଆସନ୍ତା ସୋମବାର ହେବ। ସେହିଦିନ ମାତ୍ର 2 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ। ସେହି 2 ଜଣଙ୍କ ମଧ୍ୟରେ ପ୍ରଧାନମନ୍ତ୍ରୀ ପଦ ଲାଗି ଶେଷ ପ୍ରତିଦ୍ୱନ୍ଦ୍ୱିତା ହେବ। ସର୍ବାଧିକ ଭୋଟ ପାଇଥିବା ନେତା ହେବେ କଞ୍ଜରଭେଟିଭ୍ ପାର୍ଟିର ଶୀର୍ଷ ନେତା ଓ ସେ ପାଇବେ ବ୍ରିଟେନର ପ୍ରଧାନମନ୍ତ୍ରୀ ଗାଦି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।